ମହାନଦୀର ଭୂତ ନାଉରିଆ। କାହାଣୀଟି ଆମ ରାଜ୍ୟ ଓଡ଼ିଶାର ମହାନଦୀର ସହର କୁହାଯାଉଥିବା କଟକ ସହରର ଏକ ଭୟାନକ ଏବଂ ସତ୍ୟ ଘଟଣା ଉପରେ ଆଧାରିତ। ମହାନଦୀ ଯିଏ ନିଜର ସଂସ୍କୃତି ଏବଂ ମହତ୍ତ୍ୱ ପାଇଁ ବିଶ୍ୱ ପ୍ରସିଦ୍ଧ, ନିଜ ଗର୍ଭ ଭିତରେ ଲୁଚାଇ ରଖିଛି ଅନେକ ରହସ୍ୟମୟୀ ଏବଂ ଭୟାନକ କାହାଣୀ। ଏକ ଲୋକକଥା ଅନୁଯାୟୀ ଅନେକ ବର୍ଷ ପୂର୍ବେ ମହାନଦୀର କୂଳରେ ଏକ ନାଉରିଆ ରହୁଥିଲା, ଯିଏକି ନିଜ ଡଙ୍ଗାରେ ଯାତ୍ରୀମାନଙ୍କୁ ନଦୀ ପାର କରାଇବାର କାମ କରୁଥିଲା। ସେ ନିଜ କାମରେ ଏତେ କୁଶଳ ଥିଲା ଯେ ପ୍ରତ୍ୟେକ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ପ୍ରତିଦିନ ନଦୀର ଏକ କୂଳରୁ ଅନ୍ୟ କୂଳକୁ ପହଞ୍ଚାଉଥିଲା। ଦିନେ ରାତିରେ ଏକାକୀ ନଦୀ ପାର କରିବା ସମୟରେ ଏକ ଭୟଙ୍କର ଝଡ଼ ବାତ୍ୟାର ସମ୍ମୁଖୀନ ହୋଇ ନିଜ ଡଙ୍ଗା ସହ ବୁଡ଼ି ମରିଯାଇଥିଲା। ଆଉ ତାର ଆତ୍ମା ଆଜି ବି ମହାନଦୀରେ ଦେଖାଯିବାର କଥା ଲୋକେ କହିଥାନ୍ତି। ସ୍ଥାନୀୟ ନାଉରିଆ ଏବଂ ଗ୍ରାମବାସୀଙ୍କ କହିବା ଅନୁଯାୟୀ ରାତିରେ ଯେବେ ନଦୀ ଶାନ୍ତ ଥାଏ, ସେତେବେଳେ ଏକ ଧୁଆଳିଆ ଆକୃତିର ଡଙ୍ଗା ଦେଖାଯାଏ। ଆଉ ଠିକ୍ କିଛି କ୍ଷଣ ପରେ ସେହି ଡଙ୍ଗା ନାଉରିଆ ସହ କୁଆଡ଼େ ଶୂନ୍ୟରେ ବିଲୀନ ହୋଇଯାଏ। କିଛି ଲୋକ ଏହା ବି କୁହନ୍ତି, ରାତିର ଅନ୍ଧକାରରେ କାହାର ଗୋଟେ କାନ୍ଦିବାର ଏବଂ ବଇଁଶୀ ବଜାଇବାର ଶବ୍ଦ ମଧ୍ୟ ଶୁଣାଯାଏ। ମାନ୍ୟତା ଅନୁଯାୟୀ ଏହା ସେହି ବୁଡ଼ି ମରିଯାଇଥିବା ନାଉରିଆର ଆତ୍ମାର ଚିତ୍କାର। କିଛି ସ୍ଥାନୀୟ ବୁଢ଼ା ବୟସର ଲୋକ କୁହନ୍ତି, ସେହି ନାଉରିଆର ଆତ୍ମା ମହାନଦୀର ରକ୍ଷା କରେ ଏବଂ କୌଣସି ପ୍ରକାର ଅଘଟଣରୁ ଯାତ୍ରୀମାନଙ୍କୁ ସୁରକ୍ଷା ଦିଏ। ସେହିଦିନ ପରଠୁ ମହାନଦୀର ଆଖପାଖ ଗାଁରେ ଏହି ପରମ୍ପରା ଚାଲି ଆସିଛି ଯେ ଡଙ୍ଗା ଚଲାଇବା ପୂର୍ବରୁ ନାଉରିଆ ପ୍ରଥମେ ମହାନଦୀକୁ ପ୍ରଣାମ କରନ୍ତି ଏବଂ ସେହି ନାଉରିଆର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ବୁଢ଼ା ନାଉରିଆ କାହାର ବି କେବେ କ୍ଷତି କରିବାର ଉଲ୍ଲେଖ କେଉଁଠାରେ ବି ନାହିଁ। ଏହିପରି ଭୟାନକ ଲୋମଟାଙ୍କୁରା କାହାଣୀ ଶୁଣିବା ପାଇଁ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରନ୍ତୁ ଏବଂ ଓଡ଼ିଆ ହରର ପଡ଼କାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।